ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପୁଣ୍ୟ ଜନ୍ମଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମାଳପୁରା ଗାଁ ବାଇପାସଠାରେ ତାଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଯୋଗଦାନ କରିଥିଲେ। ସେହିପରି କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ବିଜେପି ଜିଲ୍ଲା ସଭାପତି ରାସ ବିହାରୀ ବେହେରା, ଯୁବନେତା ସରୋଜକାନ୍ତ ବେହେରା, ସଞ୍ଜୟ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ବିଜେପିର ଶତାଧିକ କର୍ମୀ ଓ ସ୍ଥାନୀୟ ଜନସାଧାରଣଙ୍କ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅତିଥିମାନେ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଜୀବନ, ଜନସେବା ପ୍ରତି ତାଙ୍କର ନିଷ୍ଠା ଏବଂ ଜାତୀୟ ରାଜପଥ 53 ନମ୍ବର ନିର୍ମାଣରେ ତାଙ୍କର ଉଲ୍ଲେଖନୀୟ ଭୂମିକା ଉପରେ ଆଲୋକପାତ କରିଥିଲେ। ସେମାନେ କହିଥିଲେ ଯେ ଡାକ୍ତର ପ୍ରଧାନଙ୍କ ଅବଦାନ ସର୍ବଦା ସ୍ମରଣୀୟ ହୋଇ ରହିବ ଏବଂ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ପବିତ୍ର ରଥଯାତ୍ରା ଅବସରରେ ପାଳିତ ହୋଇଥିବା ତାଙ୍କର ପୁଣ୍ୟ ଜନ୍ମଦିବସ ଏବଂ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ସମଗ୍ର ଅଞ୍ଚଳବାସୀଙ୍କ ପାଇଁ ଗୌରବର ବିଷୟ ପାଲଟିଥିଲା। ଆଜି ଆମେ କାମାକ୍ଷାନଗର ଏବଂ ଭୁବନ ଦୁଇଟି ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେବ ଏବଂ ମୋତେ ସବୁଠାରୁ ବ୍ୟକ୍ତିଗତ ହିସାବରେ ବହୁତ ଆନନ୍ଦିତ। ଆଜି ମୋର ମଧ୍ୟ ଜନ୍ମଦିନ। ମୋର ଜନ୍ମଦିନ ମୁଁ ଯାହାକୁ ବାସ୍ତବରେ ବହୁତ ଭକ୍ତି କରେ ତାଙ୍କୁ ଦେବେନ୍ଦ୍ର ପ୍ରଧାନ ସ୍ୱର୍ଗତ ଯିଏକି କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କର ଚେଷ୍ଟାରେ ପ୍ରାୟ କହିଲେ ଏଥିପାଇଁ ଯେଉଁ 200 ନମ୍ବର ଜାତୀୟ ରାଜପଥ ଥିଲା ତାହା ଏବେ ପର୍ଯ୍ୟନ୍ତ 53 ନମ୍ବର ଜାତୀୟ ରାଜପଥ ନାମରେ ନାମିତ ହୋଇଛି। ତାହା ତାଙ୍କର ଚେଷ୍ଟାରେ ହିଁ ହେଇଛି। ଆମେ ବିଗତ ଦିନରେ ଦେଖିଥିଲୁ ଏଇ ଯେଉଁ ରାସ୍ତା ଥିଲା ଆମ ଘରେ କାମାକ୍ଷାନଗର ପର୍ଯ୍ୟନ୍ତ ତାଲଚେର ଆମର ଭିତରି ପର୍ଯ୍ୟନ୍ତ ଯେଉଁ ଅବସ୍ଥା ଥିଲା ତାକୁ କେବେ ବି ଆମେ କଳ୍ପନା କରିନଥିଲୁ ବାସ୍ତବରେ ଏଇଭଳି ଏକ ରାସ୍ତା 4 ଲାଇନ୍ ରାସ୍ତା ହେବ। କିନ୍ତୁ ତାହା କେନ୍ଦ୍ର ମନ୍ତ୍ରୀ ଯେତେବେଳେ ଥିଲେ ସିଏ ଆମର ଦେବେନ୍ଦ୍ର ପ୍ରଧାନ, ସିଏ ତାଙ୍କର ଚେଷ୍ଟାରେ ସିଏ ତାକୁ କରିଛନ୍ତି। ସେଇଟା କି ଆମ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଏକ ଗୌରବର କଥା ଏବଂ ଏକ ମହାନ କାର୍ଯ୍ୟ କ'ଣ କହିଲେ ଠିକ୍ ହେବ। ତେଣୁ ତାଙ୍କର ଆମର ମାନଙ୍କର ସୌଭାଗ୍ୟ ତାଙ୍କର ପ୍ରତିମୂର୍ତ୍ତି ଆଜି ଆମେ ରୁଦ୍ର ଭାଇ, ବିଭୂତି ଭାଇ ଆଉ ଭାରତୀୟ ଜନତା ପାର୍ଟି ଜିଲ୍ଲା ଢେଙ୍କାନାଳ ରାସ ଭାଇ ଆଉ ଅନେକ ରାଜନୈତିକ ଲୋକ କାମାକ୍ଷାନଗର ଢେଙ୍କାନାଳ ଜିଲ୍ଲାର ପରଜଙ୍ଗର ସମସ୍ତେ ଉପସ୍ଥିତିରେ ଆଜି ଆମେ ପବିତ୍ର ରଥଯାତ୍ରା ଦିନ ତାଙ୍କର এই ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା। ସେଥିପାଇଁ ମୁଁ ବ୍ୟକ୍ତିଗତ ହିସାବରେ ବହୁତ ନିଜକୁ ଧନ୍ୟବାଦ ଦେଉଛି। तो पूर्वतन केंद्रमंत्री डॉक्टर देवेंद्र प्रधानकर आज जन्म जयंती। आज ये अवसर रे कामाक्षानगर विधायक सतुरा भाई शत्रुघ्न जेना आज भुवन ठारे गोटे एवं कामाक्षानगर ठारे गोटे प्रतिमूर्ति तांकर अनावरण करिवार व्यवस्था करेछिन्ति। मु तांको ए अवसर रे धन्यवाद देउछि। आज मध्य रथयात्रा घोषयात्रा अवसर रे तांको पाई एटा श्रद्धांजलि। आ गोटे विषय कहबी पूर्वतन केंद्र मंत्री ए अंचल पाई जो अवदान तांकर विशेष करी पूर्वरु थिबा जातीय राजपथ 200 जोड़ा कि वर्तमान 53 नंबर नाम रे नामित अछि। ए अंचल पाई एटा गोटे लाइफ लाइन। ए अंचल विकास रे से गोटे माइल खुंट हबो। से तांको द्वारा ये एनएच जातीय राजपथ तैयारी होइछि। तेणु निश्चित भाव से जड़े जुग जन्मा राजनीति हिसाब रे जदि कहिबा ओडिशा रे बीजेपी को प्रतिष्ठित करेबारे तांकर 1 नंबर भूमिका अछि। तांको कारणरू आज जो भारतीय जनता पार्टी राज्य रे सरकार ହେଇछि तांकर कारणरू आज ये प्रस्फुटित होबाकू जाउछि, फल धरिछि एवं ओडिशावासी विकास पाई निश्चित भाव में आहुरी आगू विकास दिगरे आहुरी आगू जीवे। तार सर्वश्रेष्ठ अवदान तांको आड़ को जीवो। तेणु आज दिन रे आमे समस्त धन्यवाद देबो।